नमस्कार जय जगन्नाथ। कोरोना महामारी को सामना करी आम्भेମାନେ ଶ୍ରେଣୀଗୃହର ପାଠପଢ଼ାକୁ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ଜାରି ରଖିଛୁ। ମୋ ଚତୁର୍ଥ ଶ୍ରେଣୀର ପିଲାମାନେ ଭଗବାନଙ୍କ ଦୟାରୁ ଭଲରେ ଥିବ। ମାର୍କୁଣୀ ପ୍ରାଥମିକ ବିଦ୍ୟାଳୟର ମୁଁ ତୁମର ପ୍ରିୟ ସାର୍ ଧୀରେନ୍ଦ୍ର କୁମାର ବେହେରା ଆରମ୍ଭ କରୁଛି ଆଜିର ପାଠପଢ଼ା। ପିଲାମାନେ ଆଜି ଆମ୍ଭେ ପଢ଼ିବା ଆମେ ଓ ଆମ ପରିବେଶ ବହିର ଆମ ରାଜ୍ୟର ଅବସ୍ଥିତି ବିଷୟରେ। ଆଚ୍ଛା ପିଲାମାନେ, ଆମ ଦେଶର ନାମ କ'ଣ କିଏ କହିପାରିବ? ଆମ ଦେଶର ନାମ ହେଉଛି ଭାରତ। ଆମ ଭାରତର କେତୋଟି ରାଜ୍ୟ ଅଛି? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ସେଥିମଧ୍ୟରୁ ଆମ ରାଜ୍ୟ ହେଉଛି ଓଡ଼ିଶା। ଆମ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ। ଆମ ଓଡ଼ିଶା ଭାରତର ପୂର୍ବ ଉପକୂଳ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଆଚ୍ଛା ପିଲାମାନେ, 30 ଜିଲ୍ଲାକୁ କହିଦେଲେ ତୁମେମାନେ ମନେ ରଖିବା ତୁମ ପାଇଁ କଷ୍ଟକର ହେବ। ତେଣୁ ମୁଁ ଗୋଟିଏ ଭଲ ଉପାୟ ବାଛିଛି। ସେ 30 ଜିଲ୍ଲାକୁ ମନେ ରଖିବା ପାଇଁ ଗୋଟିଏ ଭଲ ଉପାୟ ବାଛିଅଛି। ସେ ଉପାୟଟି କ'ଣ? ତାହା ହେଉଛି କବିତା। ଆସ ପିଲାମାନେ, ମୁଁ 30ଟି ଜିଲ୍ଲା ବିଷୟରେ ଗୋଟିଏ ଗୀତ ଗାଉଛି, ତୁମେ ମନ ଦେଇ ଶୁଣ। ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ସମ୍ବଲପୁର, କଟକ, ଭଦ୍ରକ, ବୌଦ୍ଧ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, ଗଜପତି, ସୋନପୁର, ଦେବଗଡ଼, ମାଲକାନଗିରି, ଜଗତସିଂହପୁର, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବାଲେଶ୍ୱର, କେନ୍ଦ୍ରାପଡ଼ା, ନୟାଗଡ଼, ରାୟଗଡ଼ା। ଜିଲ୍ଲା ଭାଗ ପାଇଁ ଦାବି କରିଥିଲେ ଆମ ନେତାମାନେ ସବୁ। 30 ଜିଲ୍ଲାକୁ ଗଢ଼ି ଦେଇଗଲେ ଆମ ମନ୍ତ୍ରୀ ବିଜୁ ବାବୁ। ଦ୍ୱିତୀୟ ବେଳେ ମନ୍ତ୍ରୀ ବିଜୁ ବାବୁ ଆସିବାରି ପଦା ବୁଲି ମୟୂରଭଞ୍ଜ, କେନ୍ଦୁଝରକୁ ଭାଗ ନ କରିଣ ରଖିଦେଇ ଗଲେ ଖାଲି। ଶୁଣୁଥିଲ ପିଲେ ମନ ଦେଇ ତୁମେ 30 ଜିଲ୍ଲାର ନାମ, ମନେ ରଖି ତୁମେ କହିପାରିଲେଟି ରଖିବ ରାଜ୍ୟର ମାନ। ହଁ ରଖିବ ରାଜ୍ୟର ମାନ। ପିଲାମାନେ, ଗୀତଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଶା କରୁଛି ଗୀତଟି ମୁଁ ଯେମିତି ଗାଇଲି ତୁମେମାନେ ଠିକ୍ ସେମିତି ଗାଇକି ମନେ ରଖିବ। ପରବର୍ତ୍ତୀ କ୍ଲାସ୍ରେ ଗୀତଟି ଗାଇ ମୋତେ ଶୁଣେଇବ। ଏହି କ୍ଲାସ୍ରେ ଆଜି ପାଇଁ ଏତିକି। ପୁଣି ଆଗାମୀ କ୍ଲାସ୍ରେ ଭେଟ ହେବା। ରହୁଛି। ଜୟ ଜଗନ୍ନାଥ।